ସ୍ମାଇଲ୍ କାନ୍ଦୁଛି ଆମର ଆଜିର ଆଲୋଚନା ଆଲୋଚନାରେ ଭାଗ ନେଇ ଆମ ସହିତ ଅଛନ୍ତି ଧୀରେନ୍ ସେନାପତି ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସେନାପତି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ଏତେ ବିଶ୍ୱସ୍ତରୀୟ ଯୋଜନା କରୁଛନ୍ତି ବୋଲି ଡିଣ୍ଡିମା ପିଟୁଛନ୍ତି କିନ୍ତୁ ରାଜ୍ୟର ଯେଉଁମାନେ ଭବିଷ୍ୟତ ଯେଉଁମାନେ ଶିଶୁ ସେମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର କିଛି ବି ପଦକ୍ଷେପ ନେଇପାରୁନାହାନ୍ତି ଅଯୋଗ୍ୟତା ରାଜ୍ୟ ସରକାରଙ୍କର ନା ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଆନ୍ତରିକତାର ଅଭାବ ଆଉ ଅଯୋଗ୍ୟ ମଧ୍ୟ ଦେଖନ୍ତୁ ଏଇ ଯେଉଁ ରାଉରକେଲାର ଯେଉଁ ଘଟଣା ଘଟିଛି ଏଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ରାଉରକେଲା ଆଉ ସୁନ୍ଦରଗଡ଼ବାସୀ ଏଥିରେ ଦୁଃଖିତ ଆଉ ଅପମାନିତ ଫିଲ୍ କରୁଛୁ। ଯେଉଁ ପରିବାରର ଲୋକମାନେ ଏଥିରେ ସାମିଲ ଅଛନ୍ତି ଆଉ ଯେଉଁଭଳି ଢାଞ୍ଚାରେ ଏମାନେ ପିଲାମାନଙ୍କୁ ନେଇ ବିକ୍ରି କରୁଥିଲେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି କେମିତି ଏତେ ବଡ଼ ଘଟଣା ଘଟିଲା ଏବଂ 40 ଜଣ ପୋଲିସ କହୁଛି 40ରୁ ଅଧିକ କିନ୍ତୁ ଚର୍ଚ୍ଚା ଅଛି ଶତାଧିକ ପିଲାଙ୍କୁ ସେମାନେ ଚୋରି ନେଇଛନ୍ତି ଏବଂ ବିକ୍ରି କରିଛନ୍ତି ବାହାରେ। ଯଦି ଏଭଳି ଘଟଣାକୁ ଆମେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଶାସନ କରୁଥିଲା କ'ଣ, କିଭଳି ଏତେ ବଡ଼ ଘଟଣା ଘଟିଗଲା ପ୍ରଶାସନ ଜାଣିପାରିଲାନି। ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ପ୍ରମିଳା ଦାସ ଏଇ ଯେଉଁ ଘଟଣା ଘଟିଛି ସେ ଖୁଣ୍ଟିଆ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ସେମାନେ ସମ୍ପର୍କ କଲେ ଏବଂ ଏକ ଗୋଟେ ଜାଲ ବିଛାଇ ତାଙ୍କୁ ଧରାଗଲା। ଯେଉଁଭଳି ହେଲା ତାପରେ ଧୀରେ ଧୀରେ ଆର ପର୍ଦ୍ଦାଫାସ ହେଲା। ଯଦି ମୁଁ ଆପଣଙ୍କୁ ଗୋଟେ ରେକର୍ଡ ଦେବି, ଓଡ଼ିଶା ଯେତେ ଚାଇଲ୍ଡ ମିସିଂ ହେଇଛି ଯଦି ରିକଭରି ରେଟ୍ ଆମେ ଦେଖିବା ଓଡ଼ିଶା ତଳ ଆଡ଼ୁ ପ୍ରଥମ ହେଇଛି। ଓଡ଼ିଶାରେ ଯେତେ ଚାଇଲ୍ଡ ମିସିଂ ହେଇଛି 27% ରିକଭରି ରେଟ୍ ହେଉଛି ଓଡ଼ିଶାର, ଯେତେ ଷ୍ଟେଟ୍ ଅଛି ସବୁଠାରୁ ତଳେ ହେଲା ଓଡ଼ିଶା। ଆଉ ରିକଭରି ରେଟ୍ରେ ହାଇଏଷ୍ଟ ଅଛି କେରଳ ହେଲା 94%। ଆଉ ଯଦି ଆପଣ ଭୁବନେଶ୍ୱର ସହର କଥା ଆମେ ଦେଖିବା ତାହେଲେ ଭୁବନେଶ୍ୱର ସହରରେ 261 ପିଲା ମିସିଂ ହେଇଛି ବୋଲି ଆଜ୍ ପର୍ ଦେୟାର ରେକର୍ଡ ପୋଲିସର ରିପୋର୍ଟ ଅନୁସାରେ ରେକର୍ଡ ଅଛି, ସେଥିରୁ ମାତ୍ର 260 ଜଣଙ୍କୁ ରିକଭରି କରିଛନ୍ତି ଏବଂ 201 ଜଣ ପିଲା ଆଜି ମଧ୍ୟ ନିଖୋଜ ଅଛନ୍ତି। ଯଦି ଆମେ କିନ୍ତୁ ସରକାର କ'ଣ କରୁଛି, ସରକାରର କାମ ହେଲା ଯେତେବେଳେ କୌଣସି ଘଟଣା ଘଟୁଛି ଓଡ଼ିଶା ସରକାରରେ କିଛି ନା କିଛି ନାଁ ଦେଇକି ଲୋକଙ୍କୁ ଭକୁଆ ବନେଇବା କଥା, ଯେମିତି ପରୀ ନାଁରେ ଗୋଟେ ଗାଡ଼ି ବାହାର କରିବା, ବିଭିନ୍ନ ଜାଗାରେ ବୁଲେଇବା, ଅପରେସନ୍ ସ୍ମାଇଲ୍, ଅପରେସନ୍ ମୁସ୍କାନ କରିବା, ଏଭଳିଆ କେବଳ କଲେ ଆଇ ୱାସ୍। ପ୍ରକୃତ ତଥ୍ୟ ହେଲା ଯେ ଓଡ଼ିଶାରେ ପିଲାମାନେ ସୁରକ୍ଷିତ ନୁହନ୍ତି। ଛୋଟ ଛୋଟ ପିଲା ବିଶେଷ କରି ଆପଣ ବିଶ୍ୱାସ କରି 261ରୁ 241 ଜଣ ହେଉଛନ୍ତି ଝିଅ, ଏ ବି ରେକର୍ଡ ଅଛି। ତ ଯେଉଁ ସ୍ଥିତି ଅଛି ଆଜି ଯେଉଁ ଚାଇଲ୍ଡ ମିସିଂ ଯେଉଁ ଅଛି, ମିସିଂ ନାହିଁ କେବଳ, ଏଠି ଗୋଟେ ବହୁତ ବଡ଼ ରାକେଟ୍ ଅଛି, ଏଇଟା ଗୋଟେ ଅନ୍ତଃରାଜ୍ୟ ରାକେଟ୍ ବୋଲି କହିବା। ରାଉରକେଲାରେ ଯେଉଁମାନେ ସାମିଲ ଅଛନ୍ତି ଏଥିରେ, ତଳେ ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ପରିବାରରୁ ଆଜି 40ରୁ 50 ପିଲା ଚୋରି ହେଇଛନ୍ତି ବା ତାଙ୍କୁ ବିକ୍ରି କରାହେଇଛି ବୋଲି କୁହାଯାଉଛି, ତାହେଲେ ସେଇ ଯେଉଁ ପିଲାମାନେ, ଶୁଣନ୍ତୁ ଆଜ୍ଞା, ଯେଉଁ ପିଲାମାନଙ୍କୁ ଚୋରି କରିଛନ୍ତି ସେଥିରେ କିଏ ସାମିଲ ଥିଲେ? ରାଜ୍ୟ ବାହାରେ ପିଲାମାନଙ୍କୁ କେଉଁଠି ବିକ୍ରି କରାଯାଏ? ରେକର୍ଡ ପୋଲିସ ଗୋଟେ ଗୋଟେ ପିଲାକୁ ବାହାର କରୁ, ଗୋଟେ ଗୋଟେ ପରିବାରକୁ ଖୋଜିକି ବାହାର କରୁ, ସବୁ ତଥ୍ୟ ସାମ୍ନାକୁ ଆସିବ। ଏ ଯେଉଁ ରାକେଟ୍ ଅଛି ବହୁତ ବଡ଼ ରାକେଟ୍ ଅଛି, ଏପର୍ଯ୍ୟନ୍ତ ପିଲାଙ୍କୁ ଖୋଜି ମଧ୍ୟ ବାହାର କରିପାରୁନାହିଁ। ସେଇ ପୋଲିସରେ ଯେଉଁ 40 ଜଣ ପିଲାଙ୍କ କଥା ଆପଣ କହୁଛନ୍ତି ସେମାନଙ୍କୁ ଖୋଜି ବାହାର କରିପାରିବ, ସେ ବିଶ୍ୱାସ କ'ଣ ଆପଣଙ୍କର ଆଉ ଅଛି? ଏବଂ ସେ ପରିବାର ସେ ବିଶ୍ୱାସ ଅଛି ଯେ ଯେଉଁ ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କ ଶିଶୁଙ୍କୁ ସୁରକ୍ଷା ଦେଇପାରିଲାନି, ତାମାନେ ସେମାନଙ୍କୁ ଖୋଜିବ କେମିତି? ଠିକ କଥା, ଯେଉଁ ରାଜ୍ୟ ଚାଇଲ୍ଡ ମିସିଂ ରିକଭରି ସବୁଠାରୁ ତଳେ 27% ମାତ୍ର ରିକଭରି, ଯେଉଁ ଭୁବନେଶ୍ୱର ପୋଲିସ ଭୁବନେଶ୍ୱର କମିଶନର ଡିମ୍ ଡିମ୍ ପିଟୁଛି ଯେ ସେମାନେ ଦେ ଆର୍ ଦ ମୋଷ୍ଟ କ୍ୟାପେବୁଲ ପୋଲିସ ଅଫିସର ଇନ୍ ଭୁବନେଶ୍ୱର ଆମର କ୍ୟାପିଟାଲରେ, ତାଙ୍କର ରେକର୍ଡ ହେଲା 261ରୁ 201 ଜଣଙ୍କୁ ଆଜି ଯାଏଁ ସେମାନେ ରିକଭରି କରିପାରୁନାହାନ୍ତି। ତେଣୁ ଏ ଯେଉଁ ଚାଇଲ୍ଡ ୱେଲଫେୟାର ଆଉ ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବିଫଳ ଅଛି। ଚାଇଲ୍ଡ ପ୍ରୋଟେକ୍ସନ ଅର୍ଗାନାଇଜେସନ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ସେସବୁ ବି ଫେଲୁଅର୍ ଅଛି। ଆପଣ ଅପରେସନ୍ ସ୍ମାଇଲ୍ ଆଉ ଅପରେସନ୍ ମୁସ୍କାନର ତାର ହିଷ୍ଟ୍ରି ହେଲା 2015-16 ଆରମ୍ଭ ହେଲା, 2019 ପୂର୍ବରୁ ଏ ଆର ଯୋଜନା ବିଲକୁଲ ହେଇନି। ଆ ଦେହରେ କ'ଣ ଅଛି ଯେ ଜଣେ ପୋଲିସ ଅଫିସର ଆ ଦେହରେ ରହିବେ, ଚାଇଲ୍ଡ ୱେଲଫେୟାର କମିଟିର ଜଣେ ରହିବେ, ଲେବର ଡିପାର୍ଟମେଣ୍ଟରୁ ଜଣେ ରହିବେ, ଏମିତି ଗୋଟେ 8 ଜଣିଆ 9 ଜଣିଆ କମିଟି ହେବ। ଏମାନେ ରାଜ୍ୟ ବାହାରକୁ ଯିବେ ଆଉ ରାଜ୍ୟ ବାହାରୁ ଯେଉଁ ପିଲାମାନେ ମିସିଂ ହେଇଥିବେ ଆଜ୍ ପର୍ ରେକର୍ଡ ସେମାନଙ୍କୁ ରିକଭରି କରିବେ, ଏମାନଙ୍କର କାମ ଏଇଆ। ଯେଉଁ କମିଟି କରାଯାଇଛି ସେ କମିଟି କାର୍ଯ୍ୟ କରୁଛି କି ନାହିଁ ତା ମଧ୍ୟ ବଡ଼ ପ୍ରଶ୍ନ।